ଏକ କୋଟି ଉଣେଇଶ ଲକ୍ଷ କ'ଣ କରବାର୍ ଲାଗି ଗାଡ଼ୱାଲ ଦିଆ ହେବା ଲାଗି ବ୍ୟୁଟିଫିକେସନ୍ ଡେଭଲପମେଣ୍ଟ ହୋଇଛି ଆପଣ ସାଙ୍ଗେ ସାଙ୍ଗେ ଆସିବେ ବୋଲି ଯେ ଜଲ୍ଦି ଜଲ୍ଦି କାମ ହବ ନହେଲେ ଡେରି ହେଇଯିବ ହେଲା ଏଇଟା ମୋଷ୍ଟ ପଲ୍ୟୁଟେଡ଼୍ ୱେର୍ ଏଇଟା ସେ ବନ୍ଧ ହେଲା ଏଇଟାକୁ ସେମାନେ ପଲ୍ୟୁସନ୍ ଫ୍ରି କେମିତି କରିବେ ନାହିଁ ବ୍ୟୁଟିଫିକେସନ୍ କରିବା ପାଇଁ ସେ ଏକ କୋଟି ସାରିଦେବେ ବୋଧେ ସାର୍ ଏବେ ମୁଁ ସାର୍ କଥା ସାର୍ ଯେଉଁଟା କହିଲେ ଏଠି ଗୋଟେ ରିନୋଭେସନ୍ ପାଇଁ ଗୋଟେ ଏମିତି କଂକ୍ରିଟ୍ ୱେରେ ନ କରିକି ଦ୍ୟାଟ୍ ଇଜ୍ ହ୍ୱାଟ୍ ୟୁ ଟୋଲ୍ଡ ହଁ ସାର୍ ଏବେ ସେଇଟା କରିଛନ୍ତି ସାର୍ ଯେଉଁ କହିଲେ ବିମାନ ପଠାଇବା ପାଇଁ କହିଛନ୍ତି ତାଙ୍କ ଇଞ୍ଜିନିୟର୍ ୱିଥ୍ ଆର୍କିଟେକ୍ଟ ଆଉ ସାର୍ ଡାଇଜେ ଶୁଣନ୍ତୁ ମୋର ଓପିନିଅନ୍ ହେଲା ଆଗ ପଙ୍କ ଉଦ୍ଧାର ହେବ ସେଇଟା ନହେଲା ପର୍ଯ୍ୟନ୍ତ ପାଣିଟା ସଫା ରହିବ ଆଚ୍ଛା ତାପରେ କଥା ହେଲା କମିଟି ଭିଜିଟେଡ୍ ରାଣୀବନ୍ଦ ଏଣ୍ଡ ୱିଦାଉଟ୍ ଡେଭଲପିଂ ଦି ଟ୍ୟାଙ୍କ The municipality has taken up the beautification work first by constructing guard walls. The department has already clarified in the last meeting that development is first, then beautification comes. Accordingly, the work should be taken up. The tank has to be developed. And thereafter beautification work should be taken up. Yeah, toh. Renovated, operated. First renovated, should be made pollution free, then beautification. About SOPP, sir, you can develop by specifically the renovation, right? Yes. ବଲାଙ୍ଗୀର ଆସିଥିଲା ପଲ୍ୟୁସନ୍ ଏନ୍ଭାୟରମେଣ୍ଟ କମିଟି ସ୍ପଟ୍ ଭେରିଫିକେସନ୍ ପାଇଁ ଆସିଥିଲା ପ୍ରାଥମିକ ଆଲୋଚନା ହେଲା ତାପରେ ସ୍ପଟ୍ ଭେରିଫିକେସନ୍ ଚାଲିଛି ବଲାଙ୍ଗୀରରେ ଯେଉଁ 17 ପୋଖରୀ ଅଛି ସେ ସାଗର ହଉ ବନ୍ଧ ହଉ କଟା ହଉ ସବୁଥିରୁ ବେଶୀ ଦୂଷିତ ରାଣୀବନ୍ଦ ସବୁଥିରୁ ବେଶୀ ପଲ୍ୟୁଟେଡ଼୍ ସେଥିପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁରୀ ହୋଇସାରିଛି କୁହାଯାଇଥିଲା ବର୍ଷେ 2 ବର୍ଷ ହୋଇଗଲାଣି ଡେରିରେ ଆରମ୍ଭ ହୋଇଛି କିନ୍ତୁ ଦୁର୍ଭାଗ୍ୟ ଯେ ତାକୁ ଉନ୍ନତି ନ କରିକରି ଖାଲି ସୌନ୍ଦର୍ଯ୍ୟକରଣ ପାଇଁ ପଇସା ବୋଧେ ଖର୍ଚ୍ଚ କରିବା ପାଇଁ ଉଦ୍ୟମ ହେଉଥିଲା ତାକୁ ଡିପାର୍ଟମେଣ୍ଟ ସ୍ପଷ୍ଟ ଭାବରେ ତାଙ୍କର ବିଭାଗ ନଗର ଉନ୍ନୟନ ବିଭାଗ ଆଜି ବି ଆସିଥିଲେ ତାଙ୍କର ବିଭାଗର ସେକ୍ରେଟେରୀ ସେ କହିକରି ଯାଇଛନ୍ତି ଆଗ ଉନ୍ନତିକରଣ ହେବ ରିନୋଭେସନ୍ ହେବ ତାପରେ ବ୍ୟୁଟିଫିକେସନ୍ ଏହାର ପଙ୍କ ଉଦ୍ଧାର ହେବ ମାଟି ଖୋଳା ହେବ ଯାହା ସବୁ ମଇଳା ଅଛି ତାକୁ ଦୂର କରାଯିବ ଗଛପତ୍ର ସବୁ ସଫା କରାଯିବ ତାପରେ ପୋଖରୀକୁ ସୌନ୍ଦର୍ଯ୍ୟକରଣ କରାଯିବ ସାର୍ ଉଚ୍ଛେଦକୁ ନେଇକି କମିଟି ମୋଟାମୋଟି ଭାବରେ କ'ଣ ଆଲୋଚନା କରୁଛୁ ମହାରାଣୀ ସାଗର ଉଚ୍ଛେଦ ପାଇଁ ତ ଆମେ ଆସିନଥିଲୁ ମହାରାଣୀ ସାଗରକୁ ଟଙ୍କା ଆସିଛି 22 କୋଟି ସେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ କମିଟି ନିର୍ଦ୍ଦେଶ ଦେଇଛି ତୁମେ ତୁରନ୍ତ କାମ ଆରମ୍ଭ କର ସେଦିନ ଜିଲ୍ଲାପାଳ କାର୍ଯ୍ୟାଳୟ ଧରା କରିଥିଲେ ସେଦିନ ମଧ୍ୟ ଆପଣଙ୍କ ଉପରେ ମଧ୍ୟ ଆରୋପ ମୋ ଉପରକୁ କିଏ ଯଦି ଆରୋପ କରେ କାନ୍ଥକୁ ଟେକା ଫୋପାଡ଼ିବା ସାଙ୍ଗରେ ସଭା
ମୋର ଏକମାତ୍ର ଲକ୍ଷ୍ୟ ବଲାଙ୍ଗୀରର ବିକାଶ, ବଲାଙ୍ଗୀରର ଉନ୍ନତି। ଶୁଣିଲି ନା, ଦେଖିଲି ନା।